ତ ନମସ୍କାର ସମସ୍ତଙ୍କୁ। ଆପଣମାନେ ସୁଇଜ୍ କେନାଲ ବା ପେନାମ କେନାଲ ବିଷୟରେ ତ ଆପଣ ସ୍କୁଲ କଲେଜରେ ପଢ଼ିଥିବେ। ତ ଆଜି ଜାଣିବା ସୁଇଜ୍ କେନାଲ କ'ଣ ଏବଂ ସୁଇଜ୍ କେନାଲର କାମ କ'ଣ ଏବଂ ସୁଇଜ୍ କେନାଲ କେଉଁଠି ଅଛି ଏବଂ ସୁଇଜ୍ କେନାଲର କ'ଣ ଉପକାରିତା ଅଛି, ତାହା ମଧ୍ୟ ଆଜି ଡିସ୍କସନ୍ କରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୁଇଜ୍ କେନାଲ ଇଜିପ୍ଟ ଦେଶରେ ଅବସ୍ଥିତ ମ୍ୟାନ୍ ମେଡ୍ କେନାଲ ଅଟେ। କେବଳ ମଣିଷମାନଙ୍କ ଦ୍ୱାରା ଏଇଟା ତିଆରି, ସେଥିରେ କୌଣସି ଯନ୍ତ୍ର ମଧ୍ୟ ୟୁଜ୍ ହେଇନି। ଏହା ମେଡିଟେରିଆନ୍ ସି ଏବଂ ରେଡ୍ ସି ମଝିରେ ଅଛି। ଏହା ଏସିଆ ଏବଂ ୟୁରୋପକୁ ଯୋଡ଼ିବାରେ କାମ କରେ। ଯଦି ଆପଣ ଏହି କେନାଲକୁ ୱାର୍ଲଡ ମ୍ୟାପରେ ଦେଖିବେ, ତ ଦେଖିବେ ଆପଣଙ୍କୁ ବହୁତ ଛୋଟ ଦେଖାଯିବ, କିନ୍ତୁ ଏହା ରିଏଲିଟିରେ ବହୁତ ଲମ୍ବା। ସୁଇଜ୍ କେନାଲକୁ ବନେଇବା ପାଇଁ 100 ମିଲିୟନ ଡଲାରରୁ ଅଧିକ ପଇସା ମଧ୍ୟ ଖର୍ଚ୍ଚ ହୋଇଥିଲା। ଏହାର ଲମ୍ବା 193 କିଲୋମିଟର ଅଟେ। ଏହି କେନାଲଟି ତିଆରି ହେବା ପାଇଁ 10 ବର୍ଷରୁ ଅଧିକ ବର୍ଷ ଲାଗିଥିଲା, କାରଣ ଏହା ମ୍ୟାନ୍ ମେଡ୍ ବା କେବଳ ମନୁଷ୍ୟ ଦ୍ୱାରା ତିଆରି କରାଯାଇଥିଲା। ତ ଏଠାରେ କୌଣସି ଯନ୍ତ୍ରପାତି ବା କୌଣସି ଟେକ୍ନୋଲୋଜି ମେସିନ୍ ମଧ୍ୟ ୟୁଜ୍ କରାହେଇନଥିଲା। ତେଣୁ ଏହା 10 ବର୍ଷରୁ ଅଧିକ ଲାଗିଥିଲା। କେନାଲର କ'ଣ ଉପକାରିତା ଅଛି, ତାହା ମଧ୍ୟ ଆଜି ଡିସ୍କସନ୍ କରିବା। 1869 ମସିହାରେ ଏହା ପ୍ରଥମ ଥର ପାଇଁ ଓପେନ୍ କରାଯାଇଥିଲା। ଏହି କେନାଲ ତିଆରି କରିବା ପାଇଁ 1.5 ମିଲିୟନରୁ ବି ମଧ୍ୟ ଅଧିକ ଲୋକ ଏଠାରେ କାମ କରିଥିଲେ। କେନାଲର ଇମ୍ପୋର୍ଟାନ୍ସ ହେଉଛି ତାହାର ଅବସ୍ଥିତ। ଯେଉଁ କଣ୍ଟେନର ସିପ୍ ଏସିଆ, ଚାଇନା ଏବଂ ସାଉଥ ଇଷ୍ଟ ଏସିଆରୁ କଣ୍ଟେନର ସିପ୍ ୟୁରୋପକୁ ଯାଉଛି, ତ ସେଇ କଣ୍ଟେନର ସିପ୍ ପାଇଁ ମଧ୍ୟ ପଇସା ଖର୍ଚ୍ଚ କମ୍ ଏବଂ ଟାଇମ୍ ମଧ୍ୟ ସେଭ୍ ହୁଏ। ଯଦି ରୁଟ୍ ଦେଇ ଏସିଆରୁ ୟୁରୋପକୁ ଯାଏ, ତାହେଲେ ତଳକୁ ଦେଇ ଯିବାକୁ ପଡ଼ିବ, ଯାହାକି ଆଫ୍ରିକାକୁ ମଧ୍ୟ ଦେଇକି ଯିବାକୁ ପଡ଼ିବ, ଯାହାଫଳରେ 3 ସପ୍ତାହରୁ ଅଧିକ ମଧ୍ୟ ସମୟ ଲାଗିଥାଏ, ଯାହାଫଳରେ ଟାଇମ୍ ଏବଂ ପଇସା ମଧ୍ୟ ଅଧିକ ଖର୍ଚ୍ଚ ହୁଏ। କେନାଲ ଦେଇ ଗଲେ କମ୍ ପଇସା ଏବଂ ଟାଇମ୍ ମଧ୍ୟ ସେଭ୍ ହୋଇକି ରୁହେ। ଇଜିପ୍ଟ ଦେଶ ପାଇଁ ସୁଇଜ୍ କେନାଲ ଏତେ ଇମ୍ପୋର୍ଟାନ୍ସ ହେଲା ଯେ 1956 ମସିହାରେ ଇଜିପ୍ଟ ଗଭର୍ଣ୍ଣମେଣ୍ଟ ଏହାକୁ ନ୍ୟାସନାଲାଇଜ୍ କରିଥିଲେ ସୁଇଜ୍ କେନାଲକୁ। ତେଣୁ ଇସ୍ରାଏଲ, ବ୍ରିଟେନ ଏବଂ ଫ୍ରାନ୍ସ ମଧ୍ୟ ଇଜିପ୍ଟ ଦେଶର ବିରୁଦ୍ଧ ମଧ୍ୟ ହେଇଥିଲେ। ତେଣୁ ସେ ସମୟରେ ଏହାକୁ ଦି ସୁଇଜ୍ କ୍ରାଇସିସ୍ ମଧ୍ୟ କୁହାଯାଏ। ଯଦି ଏହି କେନାଲରେ ବ୍ଲକ୍ କରାଯାଏ କିମ୍ବା କୌଣସି କଣ୍ଟେନର ସିପ୍ ଅଟକିଯାଏ, ତେବେ କ'ଣ ହେବ? ତ ଏହା ସତ ମଧ୍ୟ ଘଟଣା ଘଟିଛି। 2021 ମସିହାରେ ମଧ୍ୟ ଏମିତି ଘଟଣା ହେଇଛି। Blocking the Suez Canal, which is one of blocked all traffic. Container ship blocking the Suez Canal. Blocking the Suez Canal. ଯାହାର ନାଁ ଇଭର ଗିଭେନ୍। ତ ଏହା 400 ମିଟରରୁ ଅଧିକ ଲମ୍ବା ଥିଲା। ତ ଏଠାରେ 20,000ରୁ ଅଧିକ ପ୍ଲସ୍ କଣ୍ଟେନର ମଧ୍ୟ ଲୋଡ୍ ହେଇଥିଲା। ତ ଗୋଟିଏ କଣ୍ଟେନରର ଲମ୍ବା 20 ଫିଟ୍ ଯାଏଁ ଲମ୍ବ ଥିଲା। ତ ଜାହାଜ ସେଠାରେ ଫସିବାର କାରଣ ହେଉଛି ପୋର୍ ଭିଜିବିଲିଟି ଆଣ୍ଡ ଷ୍ଟର୍ମସ୍। ବହୁତ ମାତ୍ରାରେ ପବନ ଆସୁଥିଲା, ଫଳରେ କଣ୍ଟେନର ସିପ୍ ସାଇଡରେ ଥିବା ମାଟିରେ ଫସିକି ରହିଯାଇଥିଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହି ଆର୍ଟିକାଲକୁ ମଧ୍ୟ ଦେଖନ୍ତୁ। ଇୟର 2022 ଏବଂ 23 ଇଜିପ୍ଟ ଦେଶ ସୁଇଜ୍ କେନାଲ ଥ୍ରୋରୁ $9.4 billion income କରିଛି। ଯାହାଫଳରେ ଏହି କେନାଲକୁ ଇଜିପ୍ଟ ଗଭର୍ଣ୍ଣମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଦେଇଛି। ଯଦି ଏହି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରିବେ।